हेलो फ्रेंड्स, वेलकम टू आवर चैनल जी के ओडा मुझे आप इम्पोर्टां जीके क्वेश्चन नहीं आसी जो मैंने ओपीएससी ওড়া পব্লিক চৰ্ভিছ কমিশনৰ এছ অ' পাই প্ৰিপেয়াৰেচন হেওচোন এজন যে অ' টি ইটি চি জি এল অ' ডবল এছ চি ওট্ৰিপল এ চি এচাইজ কনষ্টেবল ফৰেষ্ট গাৰ্ডা গভৰ্ণমেণ্টৰ যে কোন এগামিপেৰেচন হেৰি সেই মই ভিডিঅ'টি বহুত বহুত গুৰুত্বপূৰ্ণ ৰবিব তাৰু আজিৰ প্ৰথম প্ৰশ্নটি আৰম্ভ কৰিব ৰাজ্যপাল প্ৰতী কেতি দিনৰে ৰাজ্য শাসন সম্বন্ধৰে ৰাষ্ট্ৰপতি গুপ্ত তথ্য প্ৰদান কৰোঁ এৰ সঠিক উত্তৰটি হেউ ଅପସନ୍ ଏ ପନ୍ଦର ଦିନ ରାଜ୍ୟପାଳ ପ୍ରତି ପନ୍ଦର ଦିନରେ ରାଜ୍ୟ ଶାସନ ସମ୍ବନ୍ଧରେ ରାଷ୍ଟ୍ରପତିଙ୍କୁ ଗୁପ୍ତ ତଥ୍ୟ ପ୍ରଦାନ କରନ୍ତି ମୌଳିକ ଅଧିକାର ସୁରକ୍ଷା କରିବା କାହାର କର୍ତ୍ତବ୍ୟ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନ୍ୟାୟପାଳିକା ମୌଳିକ ଅଧିକାର ସୁରକ୍ଷା କରିବା ହେଉଛି ନ୍ୟାୟପାଳିକାର କର୍ତ୍ତବ୍ୟ ସଂଘୀୟ ରାଷ୍ଟ୍ରରେ କିଏ ସମ୍ବିଧାନର ରକ୍ଷା କରିଥାନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନ୍ୟାୟପାଳିକା ସଂଘୀୟ ରାଷ୍ଟ୍ରରେ ନ୍ୟାୟପାଳିକା ଯିଏକି ସମ୍ବିଧାନ ରକ୍ଷା କରିଥାନ୍ତି କେଉଁ ଦେଶରେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ ନିର୍ବାଚିତ ହୋଇଥାନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସୁଇଜରଲ୍ୟାଣ୍ଡ ସୁଇଜରଲ୍ୟାଣ୍ଡ ଦେଶରେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ ନିର୍ବାଚିତ ହୋଇଥାନ୍ତି କେଉଁ ରାଷ୍ଟ୍ରର ସର୍ବୋଚ୍ଚ ନ୍ୟାୟପାଳିକା ଅଧିକ ଶକ୍ତିଶାଳୀ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଯୁକ୍ତରାଷ୍ଟ୍ର ଆମେରିକା ଯୁକ୍ତରାଷ୍ଟ୍ର ଆମେରିକାର ସର୍ବୋଚ୍ଚ ନ୍ୟାୟପାଳିକାମାନେ ଅଧିକ ଶକ୍ତିଶାଳୀ କେଉଁ ରାଷ୍ଟ୍ରର ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶଦାନ କ୍ଷମତା ରହିଛି ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାନାଡ଼ା କାନାଡ଼ା ଦେଶର ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶଦାନ କ୍ଷମତା ରହିଛି ଭାରତର ସୁପ୍ରିମକୋର୍ଟର ଗଠନ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଧାରାଶହେ ଚବିଶ ଭାରତ ସୁପ୍ରିମକୋର୍ଟର ଗଠନ ସମ୍ବିଧାନର ଧାରାଶହେ ଚବିଶରେ ବର୍ଣ୍ଣିତ ଭାରତର ସୁପ୍ରିମକୋର୍ଟ କେଉଁ ସହରରେ ଅବସ୍ଥିତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଦିଲ୍ଲୀ ଭାରତର ସୁପ୍ରିମକୋର୍ଟ ଯାଇକି ଦିଲ୍ଲୀ ସହରରେ ଅବସ୍ଥିତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଓ ଅନ୍ୟ ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରାଷ୍ଟ୍ରପତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଓ ଅନ୍ୟ ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି ସମ୍ବିଧାନର କେଉଁ ଧାରା ଅନୁସାରେ राष्ट्रपति को परामर्श प्रदान गरिरह सठिक उत्तर टी ऑप्शन सी धारा अप्सन सि धारा तेयालिस सम्विधानारा शेस अनुसार राष्ट्रपति को परामर्श प्रदान गरिप्रिमकोर्ट्र विचारपति शपथ पाठ कति यहाँ सठिक उत्तर टी ऑप्शन सी राष्ट्रपति सुप्रिमकोर्ट्र विचारपति राष्ट्रपति शपथ पाठ कति सुप्रिमकोर्ट्र जन विचारपति কেতিয়ে বয়সৰে অৱসৰ নি থাকি এৰ সঠিক উত্তৰটি হেও অপশ্যন বি পঁচি সুপ্ৰিমকোৰ্টৰ জনে বিচাৰপতি পঁছি বয়সৰে অৱসৰ নি থাকি সম্বিধানৰ কেও ধাৰা অনুসাৰে সুপ্ৰিমকোৰ্ট এক অভিলেখা অদালত গঠন কৰি থাকে এৰ সঠিক উত্তৰটি হেউজি অপশ্যন ডি ধাৰাশ অশ সমানৰ ধাৰাশ অশ অনুযায়ী সুপ্ৰিমকোৰ্ট এটা অভিলেখা অদালত গঠন কৰি থাকে ସମ୍ବିଧାନର କେଉଁ ଧାରା ଅନୁସାରେ ସୁପ୍ରିମକୋର୍ଟ ନିଜ ରାୟକୁ ସମୀକ୍ଷା କରିପାରିବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଧାରା ଶହେ ସଇଁତିରିଶ ସମ୍ବିଧାନର ଧାରା ଶହେ ସଇଁତିରିଶ ଅନୁଯାୟୀ ସୁପ୍ରିମକୋର୍ଟ ନିଜ ରାୟକୁ ସମୀକ୍ଷା କରିପାରିବେ ସମ୍ବିଧାନର କେଉଁ ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଏକ ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ରହିବ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଧାରା ଦୁଇଶହ ଚଉଦ ସମ୍ବିଧାନର ଧାରା ଦୁଇଶହ ଚଉଦ ଅନୁଯାୟୀ ପ୍ରତ୍ୟେକ ରାଜ୍ୟରେ ଏକ ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ରହିବ ସମ୍ବିଧାନର କେଉଁ ଧାରା ଅନୁସାରେ ଦୁଇ ବା ତତ୍ଵିକ ରାଜ୍ୟ ପାଇଁ ଏକ ସାଧାରଣ ହାଇକୋର୍ଟ ରହିପାରିବ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଧାରା ଦୁଇଶହ ଏକତିରିଶ ସମ୍ବିଧାନର ଧାରା ଦୁଇଶହ ଏକତିରିଶ ଅନୁଯାୟୀ ଦୁଇ ବା ତତ୍ଵିକ ରାଜ୍ୟ ପାଇଁ ଏକ ସାଧାରଣ ହାଇକୋର୍ଟ ରହିପାରିବ ଓଡ଼ିଶା ହାଇକୋର୍ଟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଉଣେଇଶହ ଅଠଚାଳିଶ ମସିହା ଓଡ଼ିଶା ହାଇକୋର୍ଟ ଉଣେଇଶହ ଅଠଚାଳିଶ ମସିହାରେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶା ହାଇକୋର୍ଟ କେଉଁଠାରେ ଅବସ୍ଥିତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କଟକ କଟକ ସହରରେ ଓଡ଼ିଶା ହାଇକୋର୍ଟ ଅବସ୍ଥିତ ହାଇକୋର୍ଟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରାଷ୍ଟ୍ରପତି ହାଇକୋର୍ଟର ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି ହାଇକୋର୍ଟର ବିଚାରପତିମାନଙ୍କୁ କିଏ ଶପଥପାଠ କରାଇଥାନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ରାଜ୍ୟର ରାଜ୍ୟପାଳ ରାଜ୍ୟର ରାଜ୍ୟପାଳମାନେ ହାଇକୋର୍ଟର ବିଚାରପତିମାନଙ୍କୁ ଶପଥପାଠ କରାଇଥାନ୍ତି ନାଗରିକମାନଙ୍କର ମୌଳିକ ଅଧିକାର ସୁରକ୍ଷା ହାଇକୋର୍ଟର କେଉଁ କ୍ଷେତ୍ରାଧିକାରରେ ଅନ୍ତର୍ଭୁକ୍ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମୌଳିକ କ୍ଷେତ୍ରାଧିକାର ନାଗରିକମାନଙ୍କର ମୌଳିକ ଅଧିକାର ସୁରକ୍ଷା ହାଇକୋର୍ଟର ମୌଳିକ କ୍ଷେତ୍ରାଧିକାରରେ ଅନ୍ତର୍ଭୁକ୍ତ ভিডিওটি ভালো লাগি চ্যানেলটি সবসক্রাইব করে দি লাইক করে দিও সেয়ার বিদি যদি আমার টেলিগ্রাম চ্যানেলে জয়েন হয়ে তেবে তবে আমার টেলেগ্রাম জয়েন হয়ে যা টেলেগ্রাম চ্যানেল লিঙ্ক আপনার মানে ডিসক্রিপশন